ମାତା ସୀତାଙ୍କ ହରଣ ପରେ ଜାମ୍ବବାନ ହନୁମାନଙ୍କୁ ତାଙ୍କ ଶକ୍ତି ବିଷୟରେ ମନେ ପକାଇଲେ। ତାପରେ ହନୁମାନ ଶ୍ରୀରାମଙ୍କ ଅନୁମତିରେ ମାତା ସୀତାଙ୍କ ସନ୍ଧାନରେ ଲଙ୍କା ଅଭିମୁଖେ ଉଡ଼ାଣ ଭରିଥିଲେ। ଅନେକ ଦୂରତା ଅତିକ୍ରମ କରିବା ପରେ ହନୁମାନ ଦେଖିଲେ ଯେ ସମୁଦ୍ର ଭିତରୁ ହଠାତ୍ ଏକ ବିଶାଳ ପର୍ବତ ବାହାରକୁ ଆସୁଛି। ହନୁମାନ କୌଣସି ବିଳମ୍ବ କରିବାକୁ ଚାହୁଁନଥିଲେ, ତେଣୁ ସେ ନିଜର ମାର୍ଗ ବଦଳାଇବାକୁ ଚେଷ୍ଟା କଲେ। କିନ୍ତୁ ସେହି ପର୍ବତଟି ଆହୁରି ଉଚ୍ଚ ହେବାକୁ ଲାଗିଲା। ତାପରେ ପର୍ବତଟି ନିଜର ଅସଲ ରୂପରେ ପ୍ରକଟ ହୋଇ କହିଲେ ଯେ ସେ ହେଉଛନ୍ତି ମୈନାକ ପର୍ବତ। ସେ ଜଣାଇଲେ ଯେ ଅତୀତରେ ଯେତେବେଳେ ଇନ୍ଦ୍ରଦେବ ସମସ୍ତ ପର୍ବତଙ୍କ ଡେଣା କାଟୁଥିଲେ, ସେତେବେଳେ ପବନ ଦେବ ତାଙ୍କୁ ରକ୍ଷା କରିଥିଲେ। ପବନ ଦେବଙ୍କ ପୁତ୍ର ହୋଇଥିବାରୁ ହନୁମାନଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ମୈନାକ ପର୍ବତ ଚାହୁଁଥିଲେ। ସେ ହନୁମାନଙ୍କୁ ତାଙ୍କ ଉପରେ କିଛି ସମୟ ବିଶ୍ରାମ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ହନୁମାନ ଶ୍ରୀରାମଙ୍କ କାର୍ଯ୍ୟକୁ ଶୀଘ୍ର ସମାପ୍ତ କରିବାକୁ ଚାହୁଁଥିଲେ, ତେଣୁ ସେ ବିଶ୍ରାମ କରିବାକୁ ମନା କରିଦେଲେ। କିନ୍ତୁ ପର୍ବତର ସମ୍ମାନ ରଖିବା ପାଇଁ ସେ ତାଙ୍କୁ କେବଳ ସ୍ପର୍ଶ କରି ନିଜ ଯାତ୍ରାରେ ଆଗକୁ ବଢ଼ିଗଲେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। Thank you.